आदि पीछा खाइला माई खाई तमें केते खाइबो को सतरे खाइदू ना कौन कौन चारा को पपुन कोडे लास ए मैरिनेट चिकन दी पीस निया बात कौन होची ए चिकन कसा पे के आलूटा छणा हला तापर आउ छणा बा तमे कैमरामैन तमे कहू ना कोन होची चांस मिलियो नेक्स्ट ईयर चांस मो पिला जो एक्सट्रीम हेला कोन होची ठीक ठाक ना नहीं देखो मिशलिन शेफ रे जो होटल में जो आसदी ठीक रे होची खाया ना हां ये ले हेड शेफ हां हेड शेफ भी ठिया की सब जगी चन देखु चन जो कोन कोन ठीक ठाक हो छन नहीं सीम रच पूरा हां मैं देखे पपन को आलू छणा सइला तुमको नबा को आसी कि से सब कौन है जी एटा रखो इतने साधा छणा हो साधा छणा हबो साधा कोन छणा होची जे छणा हबो पनीर बा तमे आनी न की हाउ माछन जाऊ ठीक रे मसला ना टिके हबो चिकन कोडा गला चुली से बड़े लागी भात में लागी जाई कि बसी न हंडा निया टिके धरू चुलीटा ये जगह बन टप पुणी ये करिया पड़े ट्रांसफर करिया पड़े आलू पड़बनी सिझीबनी से धोई आनिब हाथ धरनी जा बस दीदी साइड जाओ दीदी साइड पड़ा वीडियो आरंभ कर दिबा ये मत दे भारे जाउची
ବାବା ପପନ ଯେତେ ବଳ ଅଛି ଲଗେଇକି ପୁରା ଚିକେନ ଆଜି କଷ ବୁଝିଲ। ଯା ଟିକେ ହର୍ଲିକ୍ସ ବି ଦେଇ ଆସିବ। ହଁ ଦେଇଦେବା ପାଣି କଷା ହେଇଗଲା। ହଁ କ'ଣ କରିବି ଭୂଷଣ ପତ୍ର କାଲି ଭୂଷଣ ପତ୍ର ପଡ଼ିନଥିଲା ତ ଭୂଷଣ ପତ୍ର କୋଉଠି ଥିଲା କି ପଡ଼ିବ। ଆଜି ପବନକୁ କହିଲେ ପୁରା ଆଜି ରବିବାର ଛୁଟି ସବୁ ପିକନିକ୍ କରିବାକୁ। ପପନ ଚିପ୍ସ ପଡ଼ିଲା ଆଉ ତମ ପାଣି କେଉଁ ଯାଇଗଲା। ପାଣି ଅଧା ହେଇଛି ଲେମ୍ବୁ ପକାଉଛି। ଜଲଜିରା ପାଣି ରେଡ଼ି ଆଉ ସାଲାଡ଼ ହେଇଛି ଦେଖେଇଲ କାହିଁ ସାଲାଡ଼ ଦେଖିଆ ହେଲା ଆଉ ଖାଲି ଚିପ୍ସଟା ଛାଣିଦେଲେ ଖାଇବା। କଲର୍ ତ ପଡ଼ୁନି ଆଉ ନହେଲେ କଲର୍ ପଡ଼ିଥିଲା ଆଉ ଟିକେ କଲର୍ ଦେଖାଇଥିଲା ନା ଏ ଯେଉଁ କାଶ୍ମୀରୀ ଆଉ ପେସେନ୍ସ ନାହିଁ ଖାଇବାକୁ ପୁରା ମାଗିଲେନି ସବୁ ପକେଇଥିଲି ହଳଦୀ ଜଲଜିରା ଟିକେ ପକାଅ। ଲେମ୍ବୁ ପକେଇଲା କ'ଣ କ'ଣ ହେଇଛି ଦେଖିଆ। ଭାତ ତାପରେ ଡାଲି ଡାଲିଟା ଟିକେ ଗୋଳେଇ ଦେଲ। ଆଉ ମେନ୍ ଆଇଟମ୍ଟା ଚିକେନ ଡଙ୍କିଟା ହିଁ ନାହିଁ ଏଠି। ଆଉ ଏଇଟା ଚିପ୍ସ ହେଲା। ହଁ ସେଟା ଚିପ୍ସ ଏଇଟା ସାଲଡ ହେଇଛି। ଆଉ ଏଇଟା ଏଇଟା ସବୁ ସଇଲା ପରେ ସମସ୍ତେ ଗୋଟେ ଗୋଟେ କପ୍ରେ ପିଇବେ ଜଲଜିରା ପାଣି ଆଉ ଲେମ୍ବୁ। ହେଲା ଆଉ ଆଜିର ଚିକେନ ନାଇଁ କି ବାବାରୁ ଗୋଟେ ନେଇ ତାକୁ ଟିକେ ଦେଇଦେଲ ନାଇଁ ସେଠୁ ଟିକେ ଲାଗୁ ନଉ ଟିକେ ଲାଗୁ ପୁଣି ପଛରେ ଦିଆବ। ହଁ ସେ ବେଶୀ ଚିକେନ ଦିଆ ଆମକୁ। ପୂଜା କ'ଣ କେମିତି ହେଇଛି ଟିକେ କୁହ ଟିକେ ଭଲ ହେଇଛି। ରିଭ୍ୟୁ ଦିଅ ଟିକେ ଚିକେନ କେମିତି ଟେଷ୍ଟି ପୁରା। ପାଖରେ ଟିକେ ବାଃ ଦେଖ ଫିଷ୍ଟ ସରିଲା ପରେ ଅସଲି କାମ କିଏ କରୁଛନ୍ତି। ଗ୍ୟାସ୍ ପୋଛା ଛାତ ଧୁଆ ଆଉ ଅଇଁଠା ପତ୍ର ପକେଇବାର ଦାୟିତ୍ୱ। ସଫା ହେଇଗଲାଣି ଆଗରୁ ମୋର ଓଲଟା ହଉଛି ଜଲଜିରା ପାଣି କେମିତି ଲାଗୁଛି? ପୂଜା କେମିତି ଲାଗୁଛି? ମମି କେମିତି ଲାଗୁଛି? ମତେ ବି ଭଲ ଲାଗୁଛି। ଭୋଜି ତ ସଇଲା ତାପରେ କ'ଣ ନେକ୍ସଟ ଭୋଜି କ'ଣ ରାତି ଚିକେନ ଚକୁଳି ଚିକେନ ଚକୁଳି। ହଁ ହଉ ଆଉ କିଛି ନ ପାଇ ହଣ୍ଡା ଟେକି ଦେଲା କ'ଣ କହିବ ତା ଭାଗ୍ୟରେ ତ କିଛି ନାହିଁ ଆଉ। ଦୁଃଖ ସବୁବେଳେ ଭାଗ୍ୟରେ ଲେଖା ହେଇ ଛୁଆଟାର।